ନା ସେସବୁ କିଛି ଟେନସନ୍ ନେବା ନାହିଁ, ଆମ ଭିତରେ କଥାବାର୍ତ୍ତା। ବାପା ଏ ଲିଷ୍ଟ ଆସିଯାଇଛି, କ'ଣ କେତେ ଲୋକ କ'ଣ ଆସିବେ ଦେଖାଯାଉନି ଆଉ କିଛି। ଶାଳୀ ନଣନ୍ଦ ଶଳା 2, ମାର୍କଣ୍ଡି ବର 2, 25 ଜଣ ସବୁ। ଆଉ ବାହା କାହିଁ ହେଉଛୁ? ଆମ ଏ ବାରିଆଡ଼େ ନଳକା ପାଖରେ ଝିଅକୁ ଡାକିଦେ, ତ ମା ଯିବ ନଡ଼ିଆ ଗୋଟେ ଫଟେଇ ବନେଇଦେବ। ଆଉ 25 ଲୋକରେ ଗୋଟେ ବାହାଘର, ଇଏ ଗୋଟେ ସୁନ୍ଦର ଲାଗୁଛି? ଆମ ଜମାନାରେ ମୁଁ ବିଲ ମଝିରେ ବାହା ହେଇଥିଲି, ବିଲ ମଝିରେ ପୁରା ବଂଶ ଯାକ ପରିବାର, ବେଦୀ ଉପରେ ସାପ ମାଙ୍କଡ଼ ସବୁ। ବାପା ଥାଉ, ମୁଁ ଯାଏ ସେ ସମୁଦ୍ର ସାଙ୍ଗେ କଥା ହେଇଯାଏ ଟିକେ। ଥାଉ ହେ ଥାଉ ହେ, କାହିଁ ଗୋଡ଼ା ଦଉଛ କରୋନା ଭଳିଆ? ଥାଉ ଥାଉ ହେ ଥାଉ। ଆଲୋ ମା ତୁ ଶୁକୁଟି ଝିଅ ବା? ଆଲୋ ତୋ ବାପା ବାହାଘର ମୁଁ କରିଥିଲି ଲୋ। ତ ଘର ପୁଅ ଝିଅ ସବୁ କେମିତି? ଭଲ ନା ସବୁ? ଭଲ ଭଲ ଭଲ। ମୁଁ ମଥାରେ ସିନ୍ଦୁର ଦେଇ ଶାଶୁ ଘର। ଆରେ ମୁଁ ପୁଅ ପା। ବର ଯାଉଛି ଦେଖ ରସଣି କରି, ଗାଡ଼ି ପଛକୁ ଗାଡ଼ି। ଶଳା କିଏ ସାଙ୍ଗ ବି ନାହାନ୍ତି। କାଳିଆ ସବୁଠି, ପୁରୀରେ ବାନା ଉଡ଼ିବ, ପେଟରେ ଟିକେ ଅରୁଆ ଡାଲମା ପଶିବ। ନା ଆରେ ପୁଅ ତୁ ବାହାଉଛୁ ନା? କାକୁଡ଼ି ଭଳିଆ ଦେଖାଯାଉଛୁ। ଆରେ ବାହା କେମିତି ହବ? ତୋ ବାପା ବାହାଘର ମୁଁ କରିଥିଲି ନା? ବାପା ବିଲ ମଝିରେ ବାହା ହେଇଥିଲେ ନା? ତୋ ବାପା ମଣ୍ଡିରେ ବାହା ହେଇଥିଲା। ତୋ ମାଆକୁ ଧରି ଫୁର୍। ତୋ ମାମୁଁ ଘର ରାଉଳ ଘର ଝିଅ, ସେ ଶଙ୍କରା ରାଉଳ, ତାରି ଝିଅ, ତକ୍ ତକ୍ ଗୋରା। ତୋ ମା ଲକ୍ଷ୍ମୀପୁରା। ତୋ ବାପାଟା ସୁଡୁ ଟାଉଟର, ସୁଡୁ ଟାଉଟର। କୁଆଡ଼େ ଗଲା ସେ? ଦେଖାଯାଉନି। ନା ଜଲ୍ଦି ଜଲ୍ଦି। ତୁ କୋଉ ନିଆଳି ଭେଜିବୁ କି? ଘରେ ତ ବସିବୁ। ଏଇ ବ୍ୟାଟେରୀ ଗ୍ରାଉଣ୍ଡ ରେଜିଷ୍ଟର କରିଦେଇଛୁ ନା? ବାହା କାହିଁ ହେଲୁ? ଖେଳିବୁ ଘରେ ବସିକି ଆଉ। ବେଲଜ୍ଜା। ଏ ବୋଉ, ଆମ ଝିଅକୁ କହ ବେଲାରେ ମଟନ ରଖିବ, ମୁଁ ସଇଲେ ଖାଇବି। ହଁ ମୁଁ ଆଜି ବାହା ହେଉଛି। ମୋ ଜୀବନରେ ବାହା ହେବା ଗୋଟେ ବହୁତ ବଡ଼ କଥା ଥିଲା। ମୁଁ ଆଜି ବାହା ହେଉଛି। ଆଉ ଇଏ ଆସ, ଆରେ ଆସୁନି, ଛାଡ଼େ କାହିଁ ଏମିତି ହେଉଛୁ? ଫଟୋ ଉଠେଇବୁ, ଖାଲି ଖାଇବୁ, ଫଟୋ ଉଠେଇବୁ, କିଛି କାମ ନାହିଁ ଶଳା। ଇଏ ମୋ ସ୍ୱାମୀ, ହବି ହବି। ତୁ ସେପାରି ଆମ ସାବତ ପୁଅ, ତ ମା ଚେହେରାଟା ଆଣିଛୁ ଆଉ। ତୁ ଆ ମେଡ଼ିକାଲରେ ଅଛୁ। ପୁଅ କହିବୁ ନା ମୋ ଗୋଡ଼ଟା କାହିଁ ବିନ୍ଧୁଛି ଶୋଇଲା ବେଳେ? କ'ଣ ଦବୁ ଖାଇବା ହେଲା? ଜଲ୍ଦି ହାତଟା ଦେ, ଟାଇମ୍ ନାହିଁ ବା। ରବେ ଏମିତି କାହିଁ ହଉ? ଟିକେ ନାଳୁଆ ଅଂଶ ରହୁଛି ବାବାରେ। କୋଉଠୁ ଶିଖିଲୁ ଏସବୁ? ଆବେ ସେ ତୋର, ତାକୁ କିଏ ନବ? ଏ ମା ପୁଅ ଯୋଉ ସବୁ ବନ୍ଦେଇ ଦିଅ, ରାତି ବାହାଘର ଆଉ ନାହିଁ। କଥା ବୁଝୁଛ ନା? ସବୁ ଘରକୁ ଯିବା ନିଜର କାମ ସାରିକି। ଆଜିକାଲି ବାପା ବେଳା ଖରାପ ହେଲା, ସେଥିପାଇଁ ବୋହୂ କନ୍ୟାକୁ ଆଶୀର୍ବାଦ ଦିଅ, ଏମିତି ଫର୍ଚରରେ ଝଗଡ଼ା ନ ନା ସେଇଟା ଫ୍ୟୁଚର। ଆରେ ସେଇ କଥା ହେଲା। ଆଜିକାଲି ଓଡ଼ିଶାରେ ଯେମିତି ଡିଭୋର୍ସ ହେଉଛନ୍ତି, ସେ କ'ଣ ଆମ ଭଳିଆ ହେଇପାରିବେ? ଯେମିତି ତୁମେ ଡାଲମାରେ ଯେମିତି ଆଳୁ ଖୋଜୁଛ, ଏଇ ଗୋଟେ ଆଳୁ ଗଲା ଆଉ ଗୋଟେ ଆଳୁ ଦେଉନି। ଇଏ କ'ଣ ବାବା? ବାହାଘର ଗୋଟେ ମଜା କରିସାରିଲଣି। ତ ଭାବୁଛ ମୁଁ ମନ୍ତ୍ର କାହିଁ ପଢ଼ୁନି ବାହାଘର? ଆରେ ମନ୍ତ୍ର ପଢ଼ିପାରିବିନି କାରଣ ତମେ ତ ପୁଣି କହିବ ମନ୍ତ୍ରକୁ ନେଇ ମଜାକ ହେଇଗଲା ନା, ସେଇଥିପାଇଁ ମନ୍ତ୍ର ପଢ଼ିବା। ବାହାଘର ଏମିତି ହେଇଗଲା, ମୁଁ ଆଶୀର୍ବାଦ ଦେଇଦେଲି, ବାହା ହେଇଯାଅ।